ଆଜି ନୂଆ ବର୍ଷ, କିନ୍ତୁ ପ୍ରଶ୍ନ ହେଉଛି, ଆମେ ସତରେ ନୂଆ ହେଲୁ କି? ଗତ ବର୍ଷ ଆମେ କ'ଣ କରିଲୁ? ସେଥିରେ ଆମ ହୃଦୟ ବଦଳିଲା କି ନା ଆମେ କେବଳ ତାରିଖ ବଦଳେଇଲୁ? ବାଇବଲ କହେ, ଏଣୁ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସମସ୍ତ ବିଷୟ ନୂତନ ହୋଇଅଛି। କିନ୍ତୁ ଆଜି ମଧ୍ୟ ଆମେ ସେହି ପାପ, ସେହି ଅଭ୍ୟାସ, ସେହି କ୍ରୋଧ, ସେହି କ୍ଷମା ନ କରିବାର ମନୋଭାବ ନେଇ ନୂଆ ବର୍ଷକୁ ପ୍ରବେଶ କରୁଛୁ। ନୂଆ ବର୍ଷ ମାନେ ନୂଆ ପୋଷାକ ନୁହେଁ, ନୂଆ ରେଜଲ୍ୟୁସନ ନୁହେଁ କିମ୍ବା ନୂଆ ପୋଷ୍ଟ ନୁହେଁ। ନୂଆ ବର୍ଷ ମାନେ ନୂଆ ହୃଦୟ। ତେଣୁ ଯଦି ଆମେ ଯୀଶୁଙ୍କୁ ନ ଧରୁ, ତେବେ 2026 ମଧ୍ୟ 2025 ପରି ହେବ। ଆଜି ପ୍ରଶ୍ନ ହେଉଛି, ଆମେ କ'ଣ କରୁଛୁ? ଆମେ କ'ଣ କରିବା ଦରକାର? ଯୀଶୁ କହୁଛନ୍ତି, ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଅର୍ଥାତ୍ ତାହାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ତାହାଙ୍କ ଇଚ୍ଛା କ'ଣ, ତାହା ଜାଣିବା ନିମନ୍ତେ ପ୍ରାର୍ଥନା କରନ୍ତୁ। ଏହି ନୂଆ ବର୍ଷ ନିଜ ସହିତ ନୁହେଁ, ପାପ ସହିତ ନୁହେଁ କିମ୍ବା ଭୟ ସହିତ ନୁହେଁ, ବରଂ ଯୀଶୁଙ୍କ ସହିତ ଆରମ୍ଭ କରନ୍ତୁ। କାରଣ ଯେଉଁଠାରେ ଯୀଶୁ ଅଛନ୍ତି, ସେଠାରେ ସତରେ ନୂଆ ଆରମ୍ଭ ଅଛି। ଆମେନ୍।